कौन देखुछ कि रे हम तो कत देखुछ किताब भी ते अरे आसु आइलु ए कुकुरा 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 आसु तो पाठ पढ़नु कि रे सोम कौन कर चुके रे चक्का पड़ जाए पूरा ट्रैक्टर चला गोलू नहीं किरे आसु ए पाठ पढ़ू कि ଏଇଟା କାହା ଗାଡ଼ି କିରେ ପୁଅ କଣ ଲାଗିଛି କୋଉଠି କଣ ଲାଗିଛି ରେ ପୁଅ କଣ ଖାଇଛୁ ଏ ପଡ଼ିବ ବାକି ଜଣ ଏ ହେ ସବୁ ଧୂଳି କେଜେ ଲାଗି ତା ଦେହରେ ଲାଗିବ କାନି ସାରା ଚାନ୍ଦିନୀ ଝଗଡ଼ା କଣ କଣ ମତେ ବାଡ଼ଉଛୁ ଦେଖ ଦେଖ ଚାନ୍ଦିନ ମତେ ବାଡ଼ଉଛି କଣ କହିଥିଲି କୁଆଡେ ଯିବୁ ବୁଲିବାକୁ କୁଆଡେ ବୁଲିବା ଯିବୁ ତୁ ଯାଇଥିଲୁ ବାବା ସେଥିରେ ବୁଲିକି ଆସିଲୁ ସେ ଯାଇନି ଯେ ଏଠି ଯୋଉ ଇଏ ହେଇଥିଲା ସେଠିକି ଯାଇଛି ତାକୁ ଧଉଳି ବୁଲେଇ ଧଉଳି ବା ସେ ଧଉଳି ଯିବ ବୋଲି କହୁଥିଲା ଧଉଳି ଯାଇଛି ଯାଉନୁ ବ୍ରସ କରିକି ଆସୁ ଏଠିକି ଯାଇନି ଆମର କୁଆଡେ ମୁଁ ଆସୁନୁ ତୋ ମାମା କହ ଯିବ କୋଉଠି ବୁଲିକି ଆସିବ ସମୟ ଯିବ ନା କଣ ତୁ ଏକୁଟିଆ ଯିବୁ କି ତାହେଲେ ନାଚିଲୁ ଟିକେ ପୁରୀ ହଉ ତମ ସାଙ୍ଗ ହେଇ ନେଇଯିବି ବୁଲିକି ନେଇ ଆସିବେ କୋଉଦିନ ଯିବ କହୁନୁ ଦୁଇଟା ଡ୍ରାଇଭର ହେଲ୍ପର ଆସୁ ଡ୍ରାଇଭର ସୋମ ହେଲ୍ପର ଯା